अनेक दिन धरी चिटफंड रे जमा करिथिबा जमाकारी आज गजपति जिला पारलाखेमुंडी स्थित सहारा इंडिया ऑफिस कार्यालय रे घेराव करिथिले। गजपति जिल्ला रो रामगिरी उदयगिरी रायगढ़ प्रभृति अंचल लोके दीर्घ दिन हला सहारा इंडिया नामक एक चिटफंड संस्था रे टंका जमा करिथिले, किंतु जमाकारी समय सीमा पूर्ण हो सारी सुधा चिटफंड संस्था कर्मचारी माने जमाकारी मानंकु दिन गड़ाई भुआ बुलाउछंती। जहार प्रतिवाद रे आज प्राय 50 रो ऊर्ध जमाकारी सहारा इंडिया कार्यालय रे जमा होइथिले। बसंत सावत केरान कौन समस्या हिछ मोर कोन बेले बांधी देछि आए मु प्राय 9 वर्ष पाकी पाकला कोडी कोन बांधु ये टंका का बांधी छि लक्ष 20 कोडी बांधु ये इठेटा ये सारा रेखा मेलिब मेलिब तमरो डेट लेले दबु दबु बोलछन्दे आज काली बुलाउछन्दे गला कोन तमरो डेट केबे हि ହେଇଗଲା ଯେ ଆଜ୍ଞା ଆହୁରି ଦୁଇ ଥର କରି ବଣ୍ଡ ଦେଇଥିଲେ ଏବେ ମେଚିଟି ହବ ଆଉ ଦୁଇ ମାସ ପରେ କଣ ଚାହୁଁଛ ବୋଲେ ମୋର ପଇସାଟା ମୁଇଁ ଚାହୁଁଛି କଣ ଚାହୁଁଛ ବୋଲେ ପୁଅ ବୋଉ ନାହାନ୍ତି ପଇସାଟା ରଖିଥିଲି ଖାଇବି ବୋଲି ଆଉ ଏମିତି କରିବେ ବୁଲେଇବେ ବୋଲି ମୁଇଁ ଜାଣିଥିଲି ଆଉ କଣ ଚାହୁଁଛ ବୋଲେ ପଇସା ନମା ପଇସାଟା ବାନ୍ଧି ପଇସା ନମା କିଏ ପଚାରୁନାହାନ୍ତି ବୋଲି ଖାଇବି ବୋଲି ରଖା ହଉଛି ଯାଉ ଜାଗା କିଣିଥିଲେ ହେଲେ ଆମକୁ ପଇସା ଟିକେ ମିଳିଥାନ୍ତା ସୁନା କିଣିଥିଲେ ହେଲେ ପଇସା ଟିକେ ମିଳିଥାନ୍ତା ନଅ ବର୍ଷ ପାଖାପାଖ ହେଲାଣି କେତେ ଯା ଆସ ହଉଛି ଆଣିଥିଲେ ତିନି ଥର ଦେଇଗଲେ ବାବୁ ପାଞ୍ଚକୁ କରିଥିଲେ ତା ଦେହରୁ ସାତ କଲେ ସାତଠୁ ଆଉ ଥରେ କଲେ ତିନି ନଅ ବର୍ଷ ଆଜ୍ଞା ଆଜିକି 15-20 ବର୍ଷ ହେଲା ଆମେ ପଇସା ବାନ୍ଧୁଥିଲୁ ମୋର 18,000 ଉଠିଲା ଆଉ 5,000 ସେଇ ବାବଦରେ ଉଠିନି ଆଜିକି 15 ବର୍ଷ ହେଲା ମୋତେ ମିଳିନି ତାପରେ ଇଏ 10,000 ଟଙ୍କା ବନ୍ଧା ହେଇଛି ମୋ ଝିଅର 5,000 ଟଙ୍କା ବନ୍ଧା ହେଇଛି ସେଇଟା ହେଲେ ବି ମିଳିନି ମେଚ୍ୟୁରିଟି ହେଇସାରିଲାଣି ଆଜି ଥର ହେଲାଣି ବନ୍ଧା ହେଇଗଲାଣି ପଇସା ମିଳୁନି କି କିଛି ନାହିଁ ଆମକୁ ଧପଉଛନ୍ତି ଆସେ ଆଜି ଆସ କାଲି ଆସ ପଅଦିନ ଆସ ବୋଲିକା ବ୍ୟାଙ୍କ ମ୍ୟାନେଜର କହୁଛି ଆମେ ଆସୁଛୁ ଫେରି ଫେରିକିରି ଯାଉଛୁ ଗାଡ଼ି ଭଡ଼ା ଅଛି ସରେଇ ସରେଇ ମାସକୁ ଅଧବାଟ ହେଇଛି ଆସୁଛି ଅଧବାଟ ହେଇଛି ଆସୁଛି ଆମେ ନ ଖାଇ ନ ପିଇକିରି ଭୋକ ଉପାସରେ ଆସୁ ସାହାରା ପଇସା ଆଉ ଗୋଟେ 2014 ଆମେ ଖାଉଛି ଆଜ୍ଞା ଚାହା ଦୋକାନ ଟିକେ ଅଇଁଠା ବାସନ ମାଝି ମାଝିକିରି ରଖିଥିଲି ଆଜ୍ଞା ପଇସା ଆଜି ପର୍ଯ୍ୟନ୍ତ ମୋତେ ମିଳୁନି କି କିଛି ନାହିଁ ହେଲେ ମୁଁ କେମିତି କ'ଣ କରିବି ପଇସାର ମୋର ଦାବି ଆଜ୍ଞା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଲୋକେ ଉକ୍ତ କାର୍ଯ୍ୟାଳୟରୁ ହଟିଥିଲେ। ଗଜପତି ଜିଲ୍ଲାରେ ଅନେକ ଗରିବ ଲୋକ ଚିଟଫଣ୍ଡ ସଂସ୍ଥାଗୁଡ଼ିକରେ ଟଙ୍କା ବାନ୍ଧି ହତାଶ ହେଉଥିବାରୁ ସରକାର ଏହିସବୁ ଘଟଣା ଉପରେ ନଜର ପକାଇ ଲୋକଙ୍କର ଟଙ୍କା କିପରି ଫେରସ୍ତ ପାଇପାରିବେ ଅଞ୍ଚଳବାସୀ ଦାବି କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।